ଗଣେଶ ପୂଜାର ଶୁଭ ଅବସରରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଲି। ଗ୍ୟାସରେ ଆଜି ମୁଁ ପୁରା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଡାଲମାଟେ ପ୍ରସ୍ତୁତ କଲି। ହେଇଲୋ, ମୁଁ ଭାଗେ କ'ଣ ପରିବା ପକେଇଦେଲିଣି। ତାପରେ ମୁଁ ଆଜି ଡାଲି ପକଉଛି। ହଉ, ଏଇଟା ମୋ ସ୍ପେଶାଲ ଡାଲମା, ଟିକେ ଖାଇବା ଆଉ ଟେଷ୍ଟ କରିବା ଓ ଜାଣିବା। ଦେଖ, ଗ୍ୟାସରେ ତ ଡାଲମା ପାଇଁ ସିଝା ହେଇଗଲା ପରିବା। ଏବେ ମସଲା ବି ଦେଖ, ପତଞ୍ଜଳି ତେଲଟାକୁ ମୁଁ ଅତି ସୁନ୍ଦର ଭାବରେ କଡ଼େଇରେ ପକେଇଦେଲି। ତାପରେ କଞ୍ଚା ଲଙ୍କା ବି ପକେଇଦେଲି। ମୁଁ କଡ଼େଇକି ଦେଖି କିଛି ମାଇଣ୍ଡ କରିବିନି, ସେ କେବେ ବି ତାର ଦାଗ ଛଡ଼ାଏ ନା। ଯେତେ ଛଡ଼େଇଲେ ବି ସେ ସେମିତି ରୁହେ। ମୁଁ କ'ଣ ବା କରିବି? ହଉ ଚାଲ। ତାପରେ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ କଷି, ତାପରେ ଟମାଟୋକୁ କଷିଲି। ତାପରେ କ'ଣ କଲି? ସେ ଟମାଟୋଟି କଷି ହେଲା ପରେ ଡାଲମାକୁ ତା ଦେହରେ ପକାଇଦେଲି। ଦେଖ, ମୋ ଡାଲମା କେତେ ସୁନ୍ଦର ଦିଶୁଛି। ଆସ ଆସ, ସମସ୍ତେ ମିଶିକି ଖାଇବା ଓ ଏ ଗର୍ବ ଗୌରବମୟ ଓଡ଼ିଆ ସଂସ୍କୃତିକି ବଜାୟ ରଖିବା। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।